ମୋ ନାଁ ହରିହର ସ୍ୱାଇଁ ଓଡ଼ିଶା ରାଜ୍ୟ ଜିଲ୍ଲା ନୟାଗଡ଼ NSC ରଣପୁର ଆଉ 15 ନମ୍ବର ୱାର୍ଡ଼ ପରିବାରରେ ତ ଆମେ ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ଆଉ ମାସକୁ କେତେ 2-3 ହଜାର କମାଉଥିଲେ କମାଉଥିବୁ ଆଉ ଚାଳ ଘର ଯୋଡ଼ିଏ ବଖରା ଥିଲା ପାଣି ଗଳୁଥିଲା ବର୍ଷା ପବନକୁ ଭୟଭୀତି ହେଉଥିଲୁ ବର୍ତ୍ତମାନ ଭଲ ଛାତ ଘର ପ୍ରଧାନମନ୍ତ୍ରୀ ଯୋଜନାରୁ ଛାତ ଘର ବଖରାଟିଏ କଲୁ ଦୀପଘରା କରିକି ବର୍ତ୍ତମାନ ସୁବିଧାରେ ଅଛୁ ସେଥିରେ ପାଇଖାନା ପାଣି ଲାଇନ୍ ସବୁ ସୁବିଧା ଆମେ ପାଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।